ପ୍ରତିଷ୍ଠିତ ଦୈନିକ ଖବର କାଗଜର କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁବ୍ରତ ସ୍ୱାଇଁ ତାଙ୍କ ରୋଗାଗ୍ରସ୍ତ ପୁଅକୁ ପ୍ରଶାସନର ଅନୁମତି ଥିବା କାର୍ ଯୋଗେ ଡାକ୍ତରଖାନା ନେଉଥିଲେ। ଡାକ୍ତରଖାନା ଛକରେ ଥିବା କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଶ୍ରୀ ସ୍ୱାଇଁଙ୍କ ଗାଡ଼ି ସହ ଅନୁମତିପତ୍ର ଯାଞ୍ଚ କରିଥିଲେ। ଅନୁମତିପତ୍ର ଯାଞ୍ଚ ପରେ ମଧ୍ୟ ପୋଲିସ ଅଧିକାରୀ ଜଣକ ଶ୍ରୀ ସ୍ୱାଇଁଙ୍କୁ ଦୁର୍ବ୍ୟବହାର କରିବା ସହ ଅସଭ୍ୟ ଭାଷାରେ କି ସାମ୍ବାଦିକ ବୋଲି କହିଥିଲେ। ଏଥିସହ ପୋଲିସ ବାବୁ ଜଣକ ଧରିଥିବା ବାଡ଼ିରେ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ଉକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। କରୋନା ସମୟରେ କରୋନା ଯୋଦ୍ଧା ଭାବେ କାର୍ଯ୍ୟ କରୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ଏଭଳି ବ୍ୟବହାର ହରିଚନ୍ଦନପୁର ପ୍ରେସ୍ କ୍ଲବ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ହରିଚନ୍ଦନପୁର ପ୍ରେସ୍ କ୍ଲବ୍ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏପରି ହେବାର ଆବଶ୍ୟକ ନଥିଲା, କାହିଁକିନା ତାଙ୍କ ପାଖରେ ଟ୍ରାନଜିଟ୍ ପାସ୍ ମଧ୍ୟ ରହିଥିଲା ଏବଂ ତାଙ୍କୁ ଦେଖାଇବା ସତ୍ତ୍ୱେ କି ତାଙ୍କ ପୁଅ ଅସୁସ୍ଥତା ହେଉଥିବା ମଧ୍ୟ ତାଙ୍କୁ ଦର୍ଶାଇଥିଲେ। ତେଣୁ ଏ ଗୋଟେ ମାନବିକତାକୁ ହରାଇ ବସିଥିଲା ପୋଲିସ। ତେଣୁ ଏହାକୁ ପ୍ରଶାସନ ସ୍ତରରେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତଦନ୍ତ କରାଯାଇ ଏବଂ ଏହାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଉକ୍ତ ପୋଲିସ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିକୁ ନେଇ ଆଜି ହରିଚନ୍ଦନପୁର ପ୍ରେସ୍ କ୍ଲବର ସଭାପତି ପ୍ରଶାନ୍ତ ନାୟକ, ଉପସଭାପତି ପ୍ରେମାନନ୍ଦ ଦାସ, ସମ୍ପାଦକ ଶ୍ରୀନିବାସ ପାଇକରାୟ, ସେକ୍ରେଟାରୀ ପରେଶ କୁମାର ସେଠୀ, ସଦସ୍ୟ ଉତ୍ତମ ଗିରି, ହିମାଂଶୁ ଶେଖର ଦାସ, ଭବାନୀ ପ୍ରସାଦ ମହାନ୍ତ, ସନ୍ତୋଷ କୁମାର ମହାନ୍ତ, କୃଷ୍ଣଚନ୍ଦ୍ର ବେହେରା, ରାମଚନ୍ଦ୍ର ନାୟକ, ଘନଶ୍ୟାମ ଜେନା, ଜଗବନ୍ଧୁ ମହାନ୍ତି ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କ ଜରିଆରେ ଦିଆଯାଇଛି। ସାମ୍ବାଦିକ ପ୍ରତି ମୁହୂର୍ତ୍ତରେ ଖରା ବର୍ଷା ସହି, ନିଜର ବନ୍ଧୁବାନ୍ଧବ ଛାଡ଼ି, ପିଲା ଛୁଆ ଛାଡ଼ି ସମସ୍ତଙ୍କୁ ଯେତେବେଳେ ସମ୍ବାଦ ସଂଗ୍ରହ କରୁଛି ଲୋକ ସମାଜର ମଙ୍ଗଳ ପାଇଁ, ତେଣୁ ଆମେ ଦୃଢ଼ ନିନ୍ଦା କରୁଛୁ। ହରିଚନ୍ଦନପୁର ପ୍ରେସ୍ କ୍ଲବର ସଭାପତି ହିସାବରେ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯେଉଁ ପୋଲିସ ଅଫିସର ତାଙ୍କୁ ଛାଡ଼ି ନଥିଲେ, ତାଙ୍କୁ ମୁଁ ଦୃଢ଼ ଦାବି କରୁଛି। ହରିଚନ୍ଦନପୁରରୁ ମିଲନ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।